ତାଙ୍କ ରାମକୁ କେହି ନେଇ ପାରିବନି ଯଦି ନେଇ ଯୋ ପିତା ହାରି ଯାଇକି ବୈ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ ଗାଁ ମଶାଣିରେ ଜଳୁଛି ଏକାବେଳେ ଦୁଇ ଦୁଇଟି ଜୁଇ କାରଣ ଗୋଟିଏ ପରିବାରରୁ ଉଠିଛି ଏକାବେଳେ ବାପ ପୁଅଙ୍କ କୋକେଇ କିଏ ଜାଣିଥିଲା ଗତକାଲିର ସୂର୍ଯ୍ୟ ଉଦୟ ବାପା ପୁଅଙ୍କ ପାଇଁ ଶେଷ ସୂର୍ଯ୍ୟ ଉଦୟ ହେବ ସବୁଦିନ ପରି ଗତକାଲି ସକାଳୁ ଉଭୟ ବାପା ପୁଅ ପାନ ବରଜକୁ କାମ କରିବା ପାଇଁ ଯିବା ସମୟରେ ବିଦ୍ୟୁତ୍ ଆଘାତରେ ଜୀବନ ଯାଇଛି ଆମେ କହୁଛୁ ବାଲେଶ୍ୱର ବାଲିଆପାଳ ଆରୁ ଆଦମ ଗ୍ରାମର କାଶୀ ରାଉତ ଓ ରାମକୃଷ୍ଣ ରାଉତଙ୍କ କଥା ଗ୍ରାମବାସୀଙ୍କ କହିବା ଅନୁଯାୟୀ ପ୍ରଥମେ ପୁଅକୁ ବିଦ୍ୟୁତ୍ ଆଘାତ ଲାଗିଥିଲା ପରେ ପୁଅକୁ ବଞ୍ଚାଇବା ପାଇଁ ନିଜେ ବାପା ମୃତ୍ୟୁମୁଖରେ ପଡ଼ିଥିଲେ ଫଳରେ ଘଟଣାସ୍ଥଳରେ ଉଭୟ ବାପା ପୁଅଙ୍କ ମୃତ୍ୟୁ ଘଟିଥିଲା ଘଟଣାଟା ଆଜି ସକାଳ ବାପ ପୁଅ ଦୁଇ ଜଣ ଖାଇସାରିକି ବରଜକୁ ପାଣି ଦେବା ପାଇଁ ଯାଇଥିଲେ ରାସ୍ତାର କେଇଠି କରେଣ୍ଟ ତାର ଛିଡ଼ିକି ପଡ଼ିଥିଲା ସେମାନେ କେମିତି ଅବସ୍ଥାର କେମିତି ହେଇଛନ୍ତି କେହି ଦେଖିନାହାନ୍ତି ଗଲାବେଳକୁ ଗାଁ ଲୋକ ଗଲାବେଳକୁ ମରିକି ସେମାନେ ପଡ଼ୁଛନ୍ତି ଗଲାବେଳକୁ ସ୍ପଟ୍ ଡେଥ୍ କିଛି ଲୋକ ଦେଖିକି ଖୁରି ପକେଇଲାକୁ ଆଉ ଅନ୍ୟମାନେ ଯାଇକି ତାଙ୍କୁ ଉଦ୍ଧାର କରିଦେବେ ସରକାରୀ ଅବହେଳା ପାଇଁ ଏବେ ବେସାହାରା ହୋଇଯାଇଛି ଗୋଟିଏ ପରିବାର ପରିବାରର ଦୁଇ ରୋଜଗାରିଆ ବାପା ପୁଅଙ୍କୁ ହରାଇ ପୁରା ପରିବାର ଏବେ ବେସାହାରା ହୋଇଯାଇଛି ସେପଟେ ଦୁର୍ଘଟଣାର ଶିକାର ହୋଇଥିବା ପରିବାର ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ଗ୍ରାମବାସୀ ଅନ୍ୟପଟେ ବିଦ୍ୟୁତ୍ ବିଭାଗ ଘଟଣାର ତଦନ୍ତ କରାଯିବା କଥା କହି ଚୁପ୍ ହୋଇ ରହିଛି ଏହା ଅତ୍ୟନ୍ତ ଦୁଃଖଦ ଘଟଣା ଘଟିଛି ଏବଂ ଏ ପରିବାର ଜଣେ ସ୍ୱଚ୍ଛଳ ପରିବାର ନୁହେଁ ତାଙ୍କର ସାନ ପୁଅ ବାହାରେ ଦାଦନ ଖଟୁଛି ଏବଂ ବଡ଼ ପୁଅଟି ଯଦିଓ ଉଚ୍ଚ ଶିକ୍ଷା ସମ୍ପନ୍ନ କରିଥିଲା ତଥାପି ନିଯୁକ୍ତି ପାଇନଥିଲା ଏବଂ ଅତ୍ୟଧିକ ଗରିବ ପରିବାର ହୋଇଥିବା ହେତୁ ବିଦ୍ୟୁତ୍ ଆଘାତରେ ମୃତ୍ୟୁବରଣ କରିଥିବାରୁ ସରକାର ତାଙ୍କୁ ଆର୍ଥିକ ସହାୟତା ଦେଇ ତାଙ୍କ ପରିବାରକୁ କିଭଳି ଉଠାଇ ପାରିବ ଏ ବିଧବା ମହିଳା ତଥା ସେ ଛୋଟ ପିଲାକୁ କିଭଳି ଭାବରେ ନିଜ ଗୋଡ଼ରେ ଛିଡ଼ା କରିବ ସେ ପାଇଁ ସରକାରଙ୍କ ପାଖରେ ମୋର ଦୃଢ଼ ଦାବି ବହୁତ ଦୁଃଖଦ ଘଟଣା ତେଣୁ ଆଜି ଏ ଘଟଣା ପ୍ରାୟ ଆମ ପଞ୍ଚାୟତରେ ଘଟିନଥିଲା ତେଣୁ ଆଜି ବାପ ପୁଅ ଏକା ସହିତ କରେଣ୍ଟରେ ମୃତ୍ୟୁବରଣ କରିଛନ୍ତି ତେଣୁ ସିଏ ତ ମୃତ୍ୟୁବରଣ କଲେ କିନ୍ତୁ ତାଙ୍କର ରୋଗାଗ୍ରସ୍ତ ସ୍ତ୍ରୀ ଏବଂ ବାହାରେ ଜଣେ ଛୋଟ ପିଲା ଦାଦନ ଖଟୁଛି ତେଣୁ ମୁଁ ସରକାରଙ୍କ ପାଖରେ ଦାବି କରୁଛି ତାଙ୍କୁ କିଛି ସରକାରୀ ସାହାଯ୍ୟ ଦେଲେ ମୁଁ ଖୁସି ହୁଅନ୍ତି ଏବଂ ତାଙ୍କ ପରିବାର ମଧ୍ୟ ଖୁସି ହୁଅନ୍ତେ ଗୋଟିଏ ପରିବାରର ବାପା ପୁଅଙ୍କ ମୃତ୍ୟୁକୁ ନେଇ ଆରୁଆଦମ ଗାଁରେ ଶୋକର ଛାୟା ଖେଳିଯାଇଛି ବାଲେଶ୍ୱର ଜଳେଶ୍ୱରରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ ଦ ଅର୍ଗସ୍ ଡଟ୍ ଇନ୍